ମୁଁ ବାରମ୍ବାର ତୁମକୁ କହିଛି, ତୁମେ ନ୍ୟାସ କଲାବେଳେ ଯେଉଁ ଗଳା ଥ୍ରିଲ୍ କରୁଛ ସେଇଟା ଭାରି ଖରାପ ଲାଗୁଛି ଶୁଣିବା ପାଇଁ କାନକୁ, ତାକୁ ଟିକେ ଆଭଏଡ଼ କର। ଆଜି ପାଇଁ ମୁଁ ଉତ୍ତମ ଦେବି। ସଟଲ୍ ଚେଞ୍ଜେସ୍ ଯେଉଁଟା ତାଙ୍କର ସ୍କେଲ୍ ଠିକ୍ ଅଛି, ଆଉ ସୁରେ ବି ଗାଇଛନ୍ତି, ଯେଉଁଠି ନୁଆନ୍ସେସ୍ ଟିକେ ଟିକେ ଅଛି ସେଇ ନୁଆନ୍ସେସ୍ ଜାଗା ଗୁଡ଼ିକ ଆହୁରି ପରଫେକ୍ଟ ହେବା ଉଚିତ ଯାହା ଆମର ଇଏ କହିଲେ। But the overall performance was very good. Thank you so much, Human, for this performance.